स्वागत कर प्रधान भाई जान था सब मान आसले समस्ते उठी सारे आठ ईशुर अंशुर खेलुं देखिपे आए सार चा पी आए तो आमर डस्टबिन पकेया जाऊँगी ये तो जानते आपको जानते सब ये सब चा पी छुआ खेलुं आज सकाटा पूरा फ्रेश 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 समस्त लगुच पूरा पूरा गहली गहली लगुच देखिपे आपण मैने कौन कह तो आज जेहेतु संडे आज समस्त बिजी शेड्यूल चलती सकाळ समस्ते आज टिके टाइम पास करछंती आज तरतर होना समस्ते टिके आस्ते सुस्ते चाली बुली चा पी आज सका आरंभ कर प्रधान भाईना को देखिले मटन पूरा दिकिले उड़े जन को मानने का भाग देवेनि कतो मटन खाईपर दे ना दिकिले उड़ेदे देखिपे कौन कह कथा तो चलत ए फ्रेश हो गलानी एवं तो ठाकुर पूजा करते हैं सहित कथा कौन कमी दिन रात भिड आप सहित सैर तो ये तो ठाकुर पूजा सरीगला तो खाइबा टाइम टाइम मिसाइन आज दसटा हो गलानी पूरा आम आज खाइबु पखाल ए थे पखाड़ भिड खाई खाई आप देखिए पुणे आठ दिन पर आउ थे पखाड़ खिया आखाड़ भात अंडा आमलेट बरा आलुचप आ मटर तरकारी आलु बैगन टमाटो गोटे कौन पाग चटा आए इशु खाऊ तर अंडा मैगी आ बरा चलो तो टे खाई खाई देखा तो आपने देखे मुझे भात बसई
ଏପଟେ ଅଣ୍ଡା ଆଳୁ ସିଝା ବସାଇଛି। ଆକ୍ଚୁଆଲି ଆଜି ଅଣ୍ଡା ତରକାରୀ ମାଛ ଚିକେନ୍ ଖାଇ ଖାଇ ପୁରା ବିରକ୍ତ ଲାଗିଲାଣି। ଆଜି ଆଉ କିଛି ବି ଇଚ୍ଛା ନାହିଁ ଖାଇବାକୁ। ଆଉ ସୋନୁ ବି ମାଛ ଚିକେନ୍ କିଛି ବି ଖାଇବନି, ଭାତ ବି ହେଇଯିବ, ମାଛ ଚିକେନ୍ କିଛି ବି ଖାଇବନି। ତ ଅଣ୍ଡା ନେଇ ଆସିଲେ ସମସ୍ତେ ଖାଇବେ। ମୁଁ ସେଥିପାଇଁ ନା ଆଜି ଅଣ୍ଡା ତରକାରୀ ହେବ ଟୋଟାଲି ଇଚ୍ଛା ହେଉନି। ଆଉ ଦେଖେ ବସାଇଛି ତା'ପରେ। ଆଉ ଇଶୁ ତ ଏବେ ଅଲରେଡ଼ି ତା'ର ପାଞ୍ଚଟା କପି ସରିଲାଣି, ଆହୁରି ଗୋଟେ କପି କରିଛି, ଆହୁରି ଦୁଇଟା କପି ତା'ର ଅଛି, ଲେଖିନି ଲେଖିବ ଲେଖ। ଏବେ ହିନ୍ଦୀ ହୋମୱାର୍କ କରୁଛି ସେ, ବହୁତ ସାରା ପାଠ ଅଛି କରିବା ପାଇଁ। ଯେହେତୁ ଆଜି ସନ୍ଡେ ତ ଛୁଟି ଅଛି ମାନେ ଘରକୁ ତ ହୋମୱାର୍କ ଦେବେ, ଆଉ କରିବା ପାଇଁ ପଡ଼ିବ। ଇଶୁ କରେ କରେ ଆଉ ସେ ଏବେ ତ ହୋମୱାର୍କ ଆଉ ଏବେ ପାଠ କରିସାରେ। ମୁଁ ସେପଟେ ଅଲରେଡ଼ି ଭାତ ଅଣ୍ଡା ସିଝା ବସାଇକି ଆସିଛି, କାରଣ 11:00 ହେବା ଆସିଲାଣି। ଆଉ ଆ ପାଖରେ ବସିକି ଲେଖାଲେଖି କରୁ କରୁ ଲେଟ୍ ପୁଣି ହେଇ ତା ପାଖରେ ଆକୁ ପାଠ କରୁ କରୁ ହୋମୱାର୍କ କରୁ କରୁ ମୋର ବି ଲେଟ୍ ହେଇଯିବ ରୋଷେଇ। ମୁଁ ତାଙ୍କ ପାଖାପାଖି ବସାଇକି ଆସିଛି, ଆଉ ୟାର ପାଠ ସରିଗଲେ ମୁଁ ଯାଇକି ମସଲା ବାଟିବି, ତା'ପରେ ତରକାରୀ କରିବି, ତା'ପରେ ଆଉ ସାଲାଡ଼ ହେବ ପାମ୍ପଡ଼। ଆଉ ଆଜି ତ ପାଗ ଆପଣମାନେ ଜାଣିଥିବେ ବହୁତ ଖରାପ ଅଛି ପାଗ, ଆଉ ପୁରା ମେଘୁଆ ମେଘୁଆ ପାଗ କରୁଛି, ପବନ ପୁରା ପ୍ରବଳ ଜୋରସେ ହେଉଛି ପବନ, ଆଉ ଭଲ ଲାଗୁଛି ବି ପାଗଟା ବହୁତ ଜୋରସେ। ଆପଣ ଦେଖିପାରି ଜଣା ପଡ଼ୁନି ଝରକାରେ, କିନ୍ତୁ ପାଗ ଆଜି ବହୁତ ଖରାପ, ପୁରା ଖରାପ ପାଗ, ଝରକା ପଟେ ବହୁତ ସାରା ପବନ ବି ଆସୁଛି। ତ ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ, ଏଠି ମୋ ଗେଲୁଟା, ମୋ ଗେଲିଟା ଏଇଟା ପାଠ ଲେଖୁଛି, ମୋ ଚିହ୍ନ ବାପାଟା, ମୋ ଗେଲୁ ବାପାଟା ନାଇଁ ମଝିରେ ମଝିରେ ଇଶୁ ମାଡ଼ ଖାଉଛି, ତ ସୋନୁ ଆସି କହୁଛି ମଝିରେ ମଝିରେ ଫାଇଟିଂ ସିନ୍ ଦେଖାଯାଏ। ଏଇଟା ହେଲା ମାଲୁଆଟା, ମାଡ଼ୁଆଟା ଏଇଟା ଜଣଙ୍କର ବର୍ତ୍ତମାନ ପାଇଁ ଚାଲି ମାଡ଼ଗୋଳ ହେଇ ହେଇ ଖାତାରେ ବି ଶୋଇ ପଡ଼ୁଛନ୍ତି, କ'ଣ କହିବ। ତ ଇଶୁର ପାଠପଢ଼ା ସରିଗଲା, ଆଉ ଆପଣମାନେ ଦେଖୁଥିବେ ପାଗ ଅଛି ପୁରା ବହୁତ ଖରାପ ଦେଇଛି, ପୁରା ମାନେ ମେଘୁଆ ମେଘୁଆ ପାଗ କରୁଛି, ପବନ ବି ଜୋରସେ ପିଟୁଛି, କିନ୍ତୁ ଭଲ ଲାଗୁଛି ପାଗ, ବହୁତ ଭଲ ଲାଗୁଛି। ଆଉ କ'ଣ କହିବେ ଆପଣମାନଙ୍କୁ ଏତେ କଥା। ଆଉ ତ ସୋନୁ ଆମର ଅଲରେଡ଼ି ପଖାଳ ଖାଇସାରିଛୁ, ଆଉ ଆଜି ପଖାଳ ପୁରା ଜୋରସୋର ଖାଇବାଟା ହେଇଗଲା ଏତେ ସାରା ଆଇଟମ୍ରେ, ଏମିତି କଥା। ଆଉ ଆଜି ଗୋଟେ ଛୋଟ ଟିପ୍ସ କିମ୍ବା ଛୋଟ ସଜେସନ୍, ଆପଣମାନେ ଟିପ୍ସ ନୁହେଁ ଛୋଟ ସଜେସନ୍ ଗୋଟେ, ଆଉ ଏମିତି ମନକୁ ଆସିଲା କହିଦେଉଛି ଆପଣମାନଙ୍କୁ। ଯଦି ଆପଣଙ୍କୁ କାହା କଥା କଷ୍ଟ ଦେଉଛି କିମ୍ବା ଆପଣଙ୍କ ଭାବନାକୁ କେହି ବୁଝିପାରୁନାହାନ୍ତି, ତାହେଲେ ଯଥାସମ୍ଭବ ଚେଷ୍ଟା କରନ୍ତୁ ସେଇ ଜାଗାରେ ଚୁପ୍ ରହିବା ପାଇଁ, କାହିଁକିନା ଆଜିକାଲିକା ତ ସ୍ୱାର୍ଥପର ଦୁନିଆ, ସ୍ୱାର୍ଥପର ଦୁନିଆରେ କେହି କାହା କଥା ଭାବନ୍ତିନି। ଆଉ ଆପଣ ଯୁକ୍ତି ବଢ଼େଇଲେ ଝଗଡ଼ା ହିଁ ହେବ, ଆଉ ଝଗଡ଼ା ତ ହେବ ହେବ କିନ୍ତୁ ନିଜର ମନର ଦୁଃଖ କଷ୍ଟ ଦୂର ହେବନି, ତେଣୁକରି ସେ ଟାଇମ୍ରେ ଆପଣଙ୍କ ପାଇଁ ଭଲ ଆପଣ ଚୁପ୍ ରହିଯିବେ ଯଦି ଆପଣଙ୍କୁ କେହି ବୁଝିପାରୁନାହାନ୍ତି। ତ ଏଇଟା ହେଉଛି ଆଜିର ଗୋଟେ ଛୋଟ ସଜେସନ୍ ମୋ ତରଫରୁ, ଆଉ କ'ଣ କହିବେ ଏମିତି କଥା। ଏବେ ଏଠି ସାଇକେଲ ଚଲାଉଛନ୍ତି, ବର୍ତ୍ତମାନ ତାଙ୍କ ପାଠପଢ଼ା ସରିଗଲା, ସେ ଏବେ ଆସିକି ଏଠି ସାଇକେଲ ଆଉ ଯାହା ସନ୍ଧ୍ୟାବେଳକୁ ପାଠ କରିବ, ଏବେ ସେ ଆସିଲା ସାଇକେଲ ଚଲାଇବା ପାଇଁ, ସାଇକେଲ ଚଲାଉଛି। ପାଗ ତ ପୁରା ଆପଣମାନେ ଦେଖିପାରିନଥିବେ ପୁରା ଖତରନାକ ପାଗ। ତ ବର୍ତ୍ତମାନ ରୋଷେଇ ସରିଯାଇଛି, ଦେଖିପାରୁଥିବେ ଅଣ୍ଡା ତରକାରୀ ରେଡ଼ି, ଯାଉଛି ଏବେ ଇଶୁକୁ ଖୁଆଇବି, ଆଉ ମୁଁ ତାକୁ ଅଣ୍ଡା ତରକାରୀ ଭାତ ଯାଉଛି ଖୁଆଇଦେବି। ପୁଅକୁ ବହୁତ ଭୋକ ଲାଗିଲାଣି, ଆଜି ଲେଟ୍ ହେଇଗଲା ଟିକେ,
ଆକ୍ଚୁଆଲି ଆମେ ସବୁ ସକାଳେ ଅଛି ଜଳଖିଆ ଲେଟ୍ରେ ଖାଇଥିଲୁ ଜଳଖିଆ ବହୁତ ଲେଟ୍ରେ ଖାଇଥିଲୁ ସେଥିପାଇଁ ଆଜି ଟିକେ ଲେଟ୍ରେ ରୋଷେଇ କଲେ ତ ଏବେ ସରିଗଲାଣି ଯାଉଛି ପୁଅକୁ ଟିକେ ଖୁଆଇଦେ ତ ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ଏବେର ଟାଇମ୍ ଆସିକି ହେଇଗଲାଣି 3:00 ଆଉ ଏବେ ପୁଅକୁ ଖୁଆଇକି ଆମେ ବି ଖାଇସାରିଲୁଣି ବର୍ଷା ତ ଏତେ ଜୋରେ ବାବା ରେ ବାବା ବହୁତ ଜୋରସେ ପୁରା ବର୍ଷା ହେଉଛି ବାହାରେ ପବନକୁ ବର୍ଷା ମାନେ ପ୍ରବଳରୁ ପ୍ରବଳ ଯାହାକୁ କୁହନ୍ତୁ ବହୁତ ବର୍ଷା ହେଉଛି ଆଉ ଏ ବର୍ଷା ଟାଇମ୍ରେ ଆମର ଆଉ କିଛି କରିବାର ନାହିଁ ଖାଇବା ସରିଗଲାଣି ପେଟ ଆଉ ଟିକେ ପୁରା ରେଷ୍ଟ ନେଇଯିବା ଟିକେ ନ ରେଷ୍ଟ ନେଲେ ଜମା ବି ଭଲ ଲାଗିବନି ଟିକେ ରେଷ୍ଟ ନେଇଯିବା ତା'ପରେ 4:00 ଉଠିବ ପୁଣି ଯେମିତି ରୁଟିନ୍ କାମ ଘରେ ସେମିତି ଚାଲିବ ତ ଟିକେ ରେଷ୍ଟ ନେଇଯିବା ଆପଣ ଜାଣିଥିବେ ଆସନ୍ତୁ ଚା ପିଇବା ଆଉ ଟିକେ ଚା ରସ୍କେଟ୍ ଖାଇବା ଭୋକ ଆଜି କାଇଁ ଇଚ୍ଛା ହେଉନି କାଇଁ କିଛି ଖାଇବା ପାଇଁ ଗାଲି ଗାଲି ଚା କରିବି ତୋ କଥା କହିବି ଏବେ ଇଶୁ ଖାଉଛନ୍ତି ବର୍ତ୍ତମାନ ପାଇଁ ଅନାରସ ଚା ରସ୍କେଟ୍ ରସ୍କେଟ୍ଟା ବୁଡ଼େଇକି ତା ଦେହରେ ଖାଉଛନ୍ତି ଆଉ ନାଇଁ ଏଇ ଚା ନାଇଁ ଖାଲି ରସ୍କେଟ୍ ଖା ହେଲା ମମି ଏବେ ଟିକେ ମୋ କଥା କହିବ ଆଉ କ'ଣ କହିବି ଆଉ କ'ଣ କହିବି ଆଉ କ'ଣ କହିବି ତୋ କଥା ଆପଣ ମାନଙ୍କୁ କ'ଣ ଛୋଟ ପିଲାମାନେ ଚା ଫା କିଛି ପିଅନ୍ତିନି ତୋ ଧର ବ୍ରସ୍କେଟ୍ଟା ଖାଲି ଖା ଚା ଖାଇବା ଦରକାର ବାଡ଼େଇବି ଏଇନା ଯେତେବେଳେ ଇଶୁ ଜାଣିବ ସେତେବେଳେ ତ ମୁଁ ଏଠି ସୋନୁକୁ ଅପେକ୍ଷା କରିଛି ସେ ଆସିଲେ ଆମେ ଚା ପିଇବା ଆରମ୍ଭ କରିବୁ ଆଉ ପିଲାଟି ତ ଫୋନ୍ ଦେଖୁଛି ସେତେବେଳେ ଚା ପିଇବା ଆସ ପିଇବା ଆସ ପିଇବା ଆସ ଆସୁଛି ଆସୁ ଆଉ ଯେହେତୁ ସନ୍ଧ୍ୟା ହେଲାଣି ସନ୍ଧ୍ୟାବେଳେ ଆଉ ଏମିତି ଟିଫିନ୍ କ'ଣ ଖାଉ ଆମେ କରିକି ମ୍ୟାଗି ଫ୍ୟାଗି ଆସେ କିନ୍ତୁ ଆଜି କିଛି ବି ଇଚ୍ଛା ହେଉନି ମୁଁ ଚା ଟିକେ ବିସ୍କେଟ୍ ଟିକେ କି ରସ୍କେଟ୍ ଟିକେ ଖାଇଦେଲେ ଭଲ ଲାଗିବ ହଉ ଏମିତି କଥା ବର୍ତ୍ତମାନ ଆପଣମାନେ ଦେଖୁଥିବେ ରସ୍କେଟ୍ ଆଉ ଚା ମୋର ବହୁତ ଫେଭରେଟ୍ ରସ୍କେଟ୍ ଚା ଏ ପିଲାଟିକୁ ତ ଆପଣମାନେ ଜାଣିଥିବେ ଆଉ ଏ ପିଲାଟିକୁ ତ ଆହୁରି ଜାଣିଥିବେ ରେଟ୍ଟା ମାରିଦେଲ ବନ୍ଦ କର ଗୁଡ୍ ଇଭିନିଂ ଏବେ ଭାତ ଲେଖୁଛି ମୋତେ ଭାତ ଭଲ ଅଛି ମମି ହଁ ଲେଖିଦ ଇଶୁ ଏବେ ପାଠ ଲେଖୁଛି ଆଉ ରାତି ଆସିକି ହେଲାଣି 7:30 ଆଉ ସେ ପାଠ ଲେଖି ସାରିଲା ତା'ପରେ ମୁଁ ରାତି ପାଇଁ ରୋଷେଇ କରିବି ମୋତେ ବି ଖାଇବା ଦବ ହଁ ତ ଆଉ ଏମିତି ଆଜିର ତ ଡେଲି ରୁଟିନ୍ ଏଇଆ ଥିଲା ଆଉ ତ ପ୍ଲିଜ୍ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କମେଣ୍ଟ ନିହାତି କରିବେ ଆଉ ଆଉ କ'ଣ କହିବି ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି ଆଉ ନମସ୍କାର ଜୟ ଜଗନ୍ନାଥ